ମୋ ଝିଆରୀ କେମିତି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଦେଖନ୍ତୁ। କଣ ଯିଏ ଆସିଲା, ଝିଆରୀ ମୋ ମିଳିଗଲା। ଝିଆରୀ ଅନେଇକି ଟିକେ ହାଏ କରିଦେଲା। କାଲି ଇଭିନିଂରେ ଆସିଥିଲା ଯେହେତୁ ମୁଁ କହିଲି ମୋର ଟିକେ ବେଣୀ ପକେଇଦେ। ଆଉ ସିଏ ବହୁତ ବଢ଼ିଆ ହେୟାର ଷ୍ଟାଇଲ୍ ଜଣା ତାକୁ, ମସ୍ତ ବନାଏ। ଏଇ ଯେଉଁ ବେଣୀଟା କାଲି ପକାଉଥିଲା ଡୁଡୁଲ, ମାନେ କାଲି ଇଭିନିଂରେ ପକେଇଥିଲା, ମୁଁ ଆଜି ସକାଳୁ ଶୋଇକି ଉଠିଲିଣି, ତଥାପି ସେ ସେମିତି ସାଇଜ୍ ହେଇକି ଅଛି। ବଢ଼ିଆ ପକେଇଛି ଆକ୍ଚୁଆଲି। ଆଉ ଏଇଠି ଆମ କିଟେନ୍ ଆସିକି ବସି ପଡ଼ିଲା ଆଗ ଆସନରେ। ଆସନ ପଡ଼ିଥିଲା ବାବା ଖାଇବେ ବୋଲି, ବଟ୍ ସେ ଆଗ ଆସିକି ବସି ପଡ଼ିଛି। ତାପରେ ବୋଉ କହିଲା, ଟିକେ ଗାଈ ଆସିଛି, ପେଜ ତୋରାଣୀ ନେଇକି ଦେଇଦେ। ମୁଁ ତଳକୁ ନେଇକି ଆସିଲି ପେଜ ତୋରାଣୀ, ଗାଈକୁ ଦେଲି। ଗାଈ ପାଖରେ ଯେଉଁ କୁକୁରଟା ଛିଡ଼ା ହେଇଛି, ସେ ହେଲା ଆମ କଲୋନୀରେ କୁକୁର, ଜଣେ ରେସ୍କ୍ୟୁ କରିକି ଆଣିଥିଲେ। ଆଉ ବହୁତ ଗେହ୍ଲେଇ ଆଉ ମେଳାପି, କାହାକୁ କେବେ ହାର୍ମ କରେନି, ସମସ୍ତଙ୍କ ସହିତ ଗେଲ ହେଇକି ଖେଳେ। ଆଉ ମୋ ବୋଉର ଗୋଟେ ଡେଲି ବେସିସ୍ର କାମ, ସବୁବେଳେ ଘରେ ତ ଆମର ବିଲେଇ ଅଛନ୍ତି, କୁକୁର ଅଛନ୍ତି, ବାହାରେ କୁକୁର ବିଲେଇ ଯିଏ ଯିଏ ଆସିବ, ସମସ୍ତଙ୍କୁ ସେ ଖାଲିରେ କେବେ ଫେରେଇବନି। ଆଉ ସକାଳୁ ସକାଳୁ ବୋଉ ବାଲକୋନିରେ ଟିକେ ଝୁଣା ଦେଇଥିଲା। ବାଲକୋନିରେ ମାନେ ଘରେ ସବୁ ଦିଆ ହେଇକି ବାଲକୋନିରେ ରଖା ହେଇଥିଲା। ଆଉ ଏଇଠି ମୋ ବୋଉ ଛିଡ଼ା ହେଇଛି। ଆଉ ଇଏ ହେଲା ମୋର ଜେଜେମା, ଯାହାକୁ କି ପାଖାପାଖି 100 ବର୍ଷ ହବ। ସିଏ ଏବେ ବସି ଗାଧେଇବ ବୋଲି ତେଲ ଲଗାଉଛି। ଆଉ ସକାଳେ ବୋଉ ଜଳଖିଆ ପ୍ରିପେୟାର କରି ବଢ଼ା ବଢ଼ି କରୁଥିଲା। ଘରକୁ ଜଣେ ଆସିଥିଲେ, ତାଙ୍କୁ ଖାଇବା ଦେବାର ଥିଲା, ବୋଉ ସେସବୁ ପ୍ରିପେୟାର କରୁଥିଲା। ଆଉ ଏଇଟା ଆଉ ଗୋଟେ ବିଲେଇ ଅଛି, ଇଏ ଆମର ଡ୍ରେନ୍ ପଟରେ ରୁହେ। ଆଉ ସବୁବେଳେ ବାବା ଡ୍ରେନ୍ ପଟେ ଦୁଇ ତିନି ଜଣ ବିଲେଇ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗାଲି ଆଣନ୍ତି। ତାକୁ ଟିକେ ଗେଲ କରୁଥିଲି, କିନ୍ତୁ ଜମା ବି ଦେଖଉନି। ଖାଲି ଖାଇବାକୁ ଦେଖେଇବ, କିନ୍ତୁ ଗେଲ ନାହିଁ। ତ ସେସବୁ ସରିଲା ପରେ ମୋ ଝିଆରୀ ପୁଣି ଆସିକି ସକାଳୁ ପହଞ୍ଚିଗଲା। କଣ କରୁଛନ୍ତି? ଏଇଟା ସକାଳୁ ଆଣିକି ଡୁଡୁଲ ଦେଇକି ଯାଇଛି, କଲେଜ ଯିବ, ଡ୍ରେସ୍ ସଫା କରିଦେ। ତାକୁ ୱାସିଂ ମେସିନରେ ସ୍ପିନ୍ ହେଲା, ଖରାରେ ଶୁଖା ହେଲା, ପୁଣି ଆଇରନ୍ ମରା ହଉଛି। ଘଣ୍ଟାଟେ ଭିତରେ ଠିକ୍ ହେଲେ ଏତେ ପଙ୍କ୍ଚୁଆଲ ପିଲା କଲେଜ ପିନ୍ଧିକି ଯିବେ। ଆମ ଲାଇନ୍ ପଳେଇଥିଲା। ଆଉ ଲାଇନ୍ ପଳେଇଥିଲା। ଟିକେ ଅଲୱେଜ୍ ଲାଇଫ୍ ସେଭର। ଓଦା ଡ୍ରେସ୍ ନହେଲେ ଆଜି ପିନ୍ଧିକି ଯାଇଥାନ୍ତା ଝିଅ, ଯାଇକି ଖରାରେ ବସିବ। ରେଡି? ଡ୍ରେସ୍ ପୁରା ଶୁଖିଗଲା। ପୁରା ବଢ଼ିଆ ହେଇଯାଇଛି। ଅଲୱେଜ୍ ଲାଇଫ୍ ସେଭର ଲକି ଅପା। ଆଜି ପତା ନାହିଁ କ'ଣ କେମିତି ପିନ୍ଧିକି ଯାଇଥାନ୍ତି। ହଁ, ଯା। Thank you, bye. ବାଲକୋନିରେ ବସିଥିଲା ବେଳେ ମୋ ବୋଉ ଦେଖିଲା ଘୋଡ଼ା ଆସିଛି। ଘୋଡ଼ାକୁ ଅଟକେଇକି କିଛି ଲୋକ ତାଠୁ ସେ ଯେଉଁ ଘୋଡ଼ା ନାଲ ଆଉ କ'ଣ ସବୁ କିଣୁଛନ୍ତି। ସେ ଦୌଡ଼ିକି ଗଲା ଘୋଡ଼ାକୁ ବୁଟ ଖାଇବା ଦେବା ପାଇଁ। ଆକ୍ଚୁଆଲି ଜୀବଜନ୍ତୁକୁ ଖାଇବା ଦେବା, ଏସବୁରେ ଟିକେ ନିଜକୁ ଏନଗେଜ୍ ରଖିଲେ ଭଲ, କାହିଁକିନା ଜୀବଦୟା ବହୁତ ଭଲ ଜିନିଷ। ଆଉ ଯେହେତୁ ମୁଁ ସବୁବେଳେ ମୋ ଡ୍ରେସ୍ ପ୍ରିଫର୍ କରେ ମୁଁ ନିଜେ ବନେଇକି ପିନ୍ଧିବା ପାଇଁ, ତ ମେସିନ୍ ସଜାଡ଼ି ଦେଲି ଆଜି। ଯାହା ଟିକେ ଟିକେ ଇସ୍ୟୁ ଥିଲା, ସବୁ ଠିକ୍ କରିଦେଲି।